রনি হয় বেটি এটি ମେଲେରିଆ ଜିନିଷ ତୁମେ ବଢେ ବଢେ ବାଇଗନ ବିକୁଛ କାହିଁ ସେ ଆଶା କାହିଁ ମେଲେରିଆ ଅର୍ଥ ହଉଛେ ମୋଏଲ ଏରିଆ ତୁମେ ନିଜେ ରଖ ତୁମେ କାତି ଆଶା ଦେଇ ଦିଅଛ ଇଥିରେ ପାଣି ଟିକେ ପିଇ ଦେଖିବି କେମି ଘର ଚାରି ପାଖେ ଥିଲେ ଅନା ବନା ଘାସ ହେଲେ ଆମର କିନି ନନ୍ଦ୍ର ନନ୍ଦ୍ର ମୁଦି ଆଉ ବାହାରି ନିବ ମୋର ଖବର ମାନେ ଯେନ୍ ମିନିଷ୍ଟର ମାନେ ଆସୁଛନ୍ ତାହାକେ କହିବ ଯେ ତୁମର ଘରେ ଏନ୍ତା ପାଖେଲା ଅଛି ସେ ହେନ୍ତା ପାଖେ ଦେଖା ବସି ଦେଖ ଓହୋ କେନ୍ଟା କେନ୍ ପୋଜିଟିଭ୍ ଏ କେନ୍ ନେଗେଟିଭ୍ ଏ କି କାଣା ସବୁ ଜାଣିଛ ମୁଇଁ ଜାଣୁଛେ ମୁଇଁ ଜାଣୁଛେ ହେ କହିଦେବ ହେ କଳ୍ପନାକେ ବି ମୋର ବି ରୋଗ ନେଇଛେ ଯେ ପରୀକ୍ଷା କଲେ ରିପୋର୍ଟ ଦେଇଛନ୍ତି ହଁ
हाँ हाँ हाँ।